ଯୁ ହାତ ସ୍ୱାଗତ କରୁଛେ ଆର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆଉ ତମେ କେନ୍ତା ଅଛ ଆସ କ'ଣ ଅଛ ବୋଲିଦିଅ ମୁଇଁ ଭଲ ଅଛେ ମସ୍ତ ଅଛେ ଆଉ ଇଟା ମୁଇଁ ଡୁଲିନ ଦେଖ କାଣା କରୁଛେ ଯେ ବୋଲେ ଆମେ ଯେନ୍ ଆଗ ପଲା ପକେଇଥିନୁ ଅଛରା ପଲା ବାହାଲଟା ତ ସେଟା ପକା ହେଇଥିଲା ଯମୁନା ଧାନ ଗୋଟେ ନୂଆଟା ଗୋଟେ ଜୁହ୍ନାଟା ଯେନ୍ଟାକି ଘିନି ଅନା ହେଇଥିଲା ସେଟା 20 କେଜି ଥିଲା ପ୍ୟାକେଟ୍ରେ ସେଟା ତ ମୁଟେ ଗଜା ଏକା ନିହେଁ ତ ଅଲଗା ଜାଗାରେ ତାମାନେ ଘାରି ବନା ହେଉଛେ ସେନେ ତ ପକେଇନି ହୁଏନ ଯେନ୍ଟା ଇଆଡ଼ ଧାନ ପକା ହେଇଛେ ଧାନ ଗଜା ହେଲାନ ସେଟା କହିଯିବା ସେଥିର୍ଲାଗି ଆର୍ ଗୁଟେ ସାଇଡ଼୍ରେ ଇଟା ଆମେ ବନଉଛୁଁ ଇଟା ଯେନ୍ଟାକି ଭାରି ଇଟା ଏୟାର୍ ଦିଆ ହେଉଛେ ଆଉ ଦେହ ଭାଲି ଇ ପ୍ରକାର ଇଟା ଲୁଣି ଏୟାର୍ ଦିଆ ହେଉଛେ ବେଲେ ପାନ୍ ନି ଯିବାନ ବୋଲିକରି ତ ଧାନ ବୁତରା ହେଇଛେ କାଲି ପଲ୍ହା ପକାମା ତ ଫାଇନାଲି ଆମ ଏୟାର୍ ଦେବା କାମ ସରିଗଲା ଦେହ ଇଟା ଏତେ ଦୂର ଦିଆ ହେଇଛେ ଆଉ ଏତେ ଦୂର ଇଟା ପକାମା ତ ଇଟା ଦୁଇ ଖଣି ଧାନ ର ପଲ୍ହା ପକା ହେବା ଏଇ ଜାଗାରେ ଆଉ ଯେନ୍ଟା ହେଉଛେ ଘାରିନୁ ଆମର ଯେନ୍ତା ପଲ୍ହା ନିଆଁ କିନି ଗଜା ହେଇନି ହିଁ ଧାନ ତ ଯିମା ଆଉ ଦେଖମା କେନ୍ତା ସୂର୍ଯ୍ୟସ୍ତରେ ଅଛେ ଧାନ ଯେ ଘାରିର କାଣା ପ୍ରୋବ୍ଲେମ୍ ଯେ ନିଆଁ କିଲା ଦେଖମା ତ ଘାରିର ପଲ୍ହା ଦେଖ ଇଟା ହେଉଛେ ଗଲା ବର୍ଷ ଆଣିଥିନୁ 20 କେଜି ଏକା ଯମୁନା ଧାନ ସେଟା ଦେଖ ମସ୍ତ ଆଖିରିଛେ ଦେଖ ଇଟା ଆଉ ଇଟା ହେଉଛେ ଘର ବିହନ ଥିଲା ଏଇଟା ତ ଇଆଡ଼େ ଯେନ୍ ଇଟା ପଲ୍ହା ପକା ହେଇଥିଲା ଇଟା ଇଟା ଘିନି ଅନା ହେଇଥିଲା ତ ଇଟା ବି ଥିଲା ଗୋଟେ ଯମୁନା ଅଲଗା ଯମୁନା ବାକି ଇଟା ଦେଖ କେନ୍ତା ଏପତକ କେନ୍ତା ଗଜା ନି ହେବାର ଦେଖ ଖାଲି କେନ୍ତା ଧାନ ପଡ଼ିଛି ଦେଖ ଇଟା ଏନ୍ତା ଇଟା ପଲ୍ହା ପକା ହେଇଥିଲା ଇଟା ଗଜା ଏକା ନି ବାହାରବାର ନ ଇଟା ପୁରା ଶୁଖି ଯାଇଛେ ଚୋଲ ବୁଲିଆ ହେଇଯାଇଛେ ଇଟା ଧାନ ବାକି ଦେଖ ୟାର 800 ଟଙ୍କା ଦିଆ ହେଇଥିଲା 20 କେଜିକେ ତାମାନେ ଇଟା ମେହନତ ବି ଗଲା ପ୍ଲସ୍ ଆଉ ପଇସା ବି ଗଲା ଦେଖ ଇଟା ଏତେ ଦୂର ଇଟା ପକା ହେଇଥିଲା ଇଟା ଏତେ ଦୂର ଯେନ୍ ପକା ହେଇଥିଲା ଇଟା ସେଆଡ଼ ଡୁଲି ବଡ଼ ଡୁଲିରଟା ଆଉ ଇ ଦୁଇ ଡୁଲି ଘାରି ଆଉ ଯେନ୍ ପଲ୍ହା ପକାବାର୍ ଲାଗି ତାମାନେ ଘାରି ବନାହେଉଛେ ସେଟା ଗୋଟେ ଡୁଲି ଆର୍ ସେଟା ଗୋଟେ ଘାରି ତ ସେଥିର ପଲ୍ହା ଇଟା ଆଖିରିଛେ ଦେଖ ଆଉ ଇଟା ମସ୍ତ ଆଖିରିଛେ ଦେଖ ଇଟା ହେଇଗଲାନ କିଛି ନି ହେଲେ ବି ଇଞ୍ଚେ ଡେଣିଛି ଲେଖାନ ପଲ୍ହା ହେଇଗଲାନ ଦେଖ ଇଟା ଆଉ ଇଆଡ଼ଟା ଇଟା ପୁରା ନାଶ ହେଇଗଲା ଭାଇ କାଣା କର ପଇସା ବି ବାକି ଯାହା ହେଲେ ବି କାଲି ପଲ୍ହା ପକାବାର୍ ପଡ଼୍ବା ଇଟା ତ ଦେଖିପାରୁଥିବ ଏଇଟା ଇଞ୍ଚେ ଲେଖାନ ପଲ୍ହା ହେଇଗଲାନ ଆଉ ସିଚୁଏସନ୍ କାଣା କର୍ମା ନିହାତି ପଲ୍ହା ପକାବାର୍ ପଡ଼୍ବା ପାନ୍ ପୁଣା ଲଗାମା ଆଉ କାଲ୍କେ ଅଛରା ପଲ୍ହା ଫେର୍ ପକେଇଦେମା ଟିକେ ଜଲ୍ଦି ହେଇଯିବା ବାକି ପୁରା ବାଧି ସେ ୟାର ଏତେ ମେହନତରେ ତାମାନେ ପଲ୍ହା ପକା ହେଇଥିଲା ଇ ଫେର୍ ଦୁବାରା ନିଏ ପାନ୍ ଚପେଇକରି ପଲ୍ହା ନି ପକେଇ ହୁଏନ ଯେନ୍ ଧାନ ମନେ ଅଛେ ସେଟା ଫେର୍ କହିଯିବା ଇଆଡ଼େ ଯେନ୍ ପଲ୍ହା ପକା ହେଇଛେ ତ ହେଥିର୍ଲାଗି ଅଲଗା ଜାଗାଥି ପଲ୍ହା ପକାମା ବୋଲେ ଏଇଟାକେ ମାନେ ନୁକସାନ ନି ପହଞ୍ଚେନ ଯେନ୍ ଆଘର ପଲ୍ହା ପକା ହେଇଛେ ବୋଲେ ଇ ଜାଗାରେ ଏକା ନି ପକଉନ ବାକି ପଲ୍ହା ପକାବାର୍ ଲାଗି ସିଆଡ଼େ ତ ଡୁଲିରେ ଘାରି ବନା ହେଉଛେ ଟେମ୍ପରାରୀ ଘାରି ଆଉ ଇଟା ଯେନ୍ଟା ହେଉଛେ ସବୁ ବର୍ଷ ପଲ୍ହା ପକା ଆସି ଏକ୍ସଟ୍ରା ଘାରି ଇଟା ବାକି ଡୁଲି ଥି କେବେ ପଲ୍ହା ନି ପକେଇଥାଏ ବାକି ଇ ବର୍ଷ ଇଟା ଫାଷ୍ଟ ପକାମା କାଁ କରିବ ଫେଲ୍ ହେଲା ବୋଲି ତ ପକାବାର୍ ପଡ଼ୁଛେ ନା ତ ନି ପକଉଁ ଇଆଡ଼େ ବାକି ଦେଖ ଇଟା ନୂଆ ଘାରି ଜଷ୍ଟ ବନାଲାଟା ଦେଖ ଇଟା ଦିଆ ହେଇଛେ ଏୟାର ବାକି ସିଆଡ଼ୁ ପାନ୍ ପୁଣାର ବ୍ୟବସ୍ଥା କର୍ମା ବିରବୁଡ଼ିଆ ପାଇପ୍ ଫାଇପ୍ ଲଗାମା ଆଉ ଇଟା ସକାଳେ ପଲ୍ହା ପକାମା କାଲ୍କେ ତ ମୁଇଁ ଯେନ୍ ଡୁଲି ଥି ଇଟା ଘାରି ବନାଉଥିନି ତ ସେନୁ ଏଛନ୍କା ଆସିଛେ ଗୋଟେ ସିଆଡ଼େ ଟିକେ ବସ୍ବାର୍ ଲାଗି ଆଉ ଇନେ ଯେନ୍ ବସିଥିଲି ନିକେ ତ ଇନେ ଦେଖ୍ବାର୍ ଲାଗି ମିଳୁଛେ ଫୁଟୁଛତି ଏ ଦେଖ ଫୁଟୁଛତି ତ ଇଟା ଫୁଟ୍ସି ରେଙ୍ଗାଲ ଗଛ ତଲେ ଆଉ ଇଟା ଦେଖ ରେଙ୍ଗାଲ ଗଛ ଅଛେ ଆଉ ଇ ଛତି ନିକେ ପହଲା ବର୍ଷାରେ ଏକା ଫୁଟ୍ସି ତାମାନେ ମସ୍ତ ଲାଗ୍ସି ଆଉ କେନ୍ତା ଫୁଟ୍ସି ମୁଇଁ ଦେଖୁଛେ ଖାଲି ତ ତମେ ଜାଣିବି ନି ପାର ଇ ଜାଗାରେ ପଥର ବି ଏନ୍ତା ଅଛି ଯେ କିନ୍ତୁ ପୁରା ପଥର ଭଳିଆ ଦିଶିବ ଫୁଟୁଛତି ତ ଦେଖ କେନ୍ତା ଫୁଟ୍ସି ଖାଲି ଛତି ତମେ ଜାଣି ଏକା ନି ପାର ଦେଖ ଇଟା ହେଉଛି ଫୁଟୁଛତି
ଇଟା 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 ଅଛେ, ଇଟା ଗୋଟେ ଅଛେ, ଆଉ ଇଟା ଅଛେ, ଆଉ ଇଟା ବି ଅଛେ ଦେଖ। ଏନ୍ତା ଇଟା ଏ ପ୍ରକାର କ୍ଷତି ଫୁଟ୍ସି, ଆଉ ଭନା ତର ତର ଏନ୍ତା ଫୁଟ୍ସି ଦେଖ। ଇଟା ଗୋଟେ ଅଛେ, ଇଟା ଗୋଟେ ଅଛେ, ଏନ୍ତା ଗଛର ସବୁଆଡ଼େ ଫୁଟ୍ସି। ଆଉ ଇଆଡ଼େ ଯିମା ଆଉ ଦେଖମା ଇଆଡ଼େ କେନ୍ତା କେନ୍ତା ଫୁଟିଛେ ଯେ କ୍ଷତି। ତ ଇଆଡ଼େ ଦେଖମା ବୋଲେ ତ ଇଆଡ଼େ ପୁରା ଗୁଡ଼ି ସାଙ୍ଗେ ପୁରା ସମାନ ଦିଶୁଛେ। ତ ମୁଇଁ ଆଗାଡ଼େ ଆସିଲା ବାଦ ଇଆଡ଼େ ଦେଖ, ଇଟା ଫୁଟିଛି ଦେଖ, ଇଟା ଇଟା ଦୁଇଟା ଅଛେ। ତ ଆଗାଡ଼େ ଆସିଲା ବାଦ ଦେଖ, ଇଟା ବି ଅଛେ ଦେଖ, ଇଟା ଧାଡ଼ି ଧାଡ଼ି ତିନିଟା ଅଛେ, ଇଟା ଗୋଟେ ଅଛେ, ଇଟା ଅଛେ, ଇଟା କଷିଟା ଦେଖ, ଇଟା ଅଛେ, ନି ଦିଶିବ ଦେଖ, ଇଟା ବି ଫୁଟିଛେ, ଇଟା ବି ଫୁଟିଛେ। ତ ଇଟା ଦେଖ କେଡ଼େ କ୍ଷତି ଖାଲି ଦେଖ, କାହିଁ ବେଲେ କି ଇଟା ପୁରା ଏନ୍ତା ଜାଗା ଯେ ନିଏ ପୁରା ପଥର ସାଙ୍ଗେ ସମାନ ହେଇଯାସି। ତ ଇଆଡ଼େ ବି ଆର ଜାଗାରେ ମୁଁ ଫୁଟି ଦେଇପାରେ। ଆଉ ଇଟା ଦେଖ ଖାଲି କେନ୍ତା ଫୁଟିଛି ଦେଖ, ଖାଲି କେଡ଼ିରେ ଛତି ଖାଲି ଦେଖ ଭାଇ ଦେଖ, ଇଟା ଅଛେ, ଇଟା ଅଛେ, ଇଟା ଅଛେ ଦେଖ, ଗୋଟେ ଜାଗାରେ କେତେ ହେଲାଣି ଦେଖ ଖାଲି। ତ ଏନ୍ତା ପତର ସାରା ବି ଇଟା ଏନ୍ତା ଫୁଟିଥିବା, ବାକି ଇ ଛତି ନିକେ ପୁରା ଧ୍ୟାନ ଦେଲେ ଏକ ଛତି ମିଲ୍ସି ନା। ତ ପୁରା ଯେନ୍ ଜାଗାରେ ପଥର ପୁଥର ସେ ପୁରା ସମାନ ଦିଶିଥିସି ଛତି, କେଡ଼ିଟା ଦେଖ ନହେଲେ। ତ ଇଆଡ଼େ ଦେଖ ମୋତେ ଦେଖ, ଇଟା ବି ଦେଖବାର୍ ଲାଗି ମିଳିଛି ଦେଖ, ଇଟା ବି ଫୁଟିଛି ଛତି ଦେଖ। ତ ଏନ୍ତା ଗଛ ତଲେ ଇଟା ବର୍ଷା ହେଲା, ଇଟା ଇ ଗଛ ଯାକ ଏନ୍ତା ଫୁଟିଥିସି ଇଟା ଛତି। ବାକି ଧ୍ୟାନସେ ଦେଖମା ସବୁଆଡ଼େ, ଆଉ ଟିକେ ନୁରୁମା ନିହାତି। ତ ଏତେ ମିଳିଗଲାନ ଆଉ ମିଳିବା ବି ଆରୁ ଗଛ ତଲେ, ବାକି ଛତି କି ଅଛେ ଘିଚିମା ଦେଖ, ଘିଚିବା ନି ପଡ଼େ, ଉପରେ ଉପରେ ପଡ଼େଇଛି ଦେଖ ଖାଲି। ଆରୁ ପଥର ସାଙ୍ଗେ ପୁରା ସମାନ, ପୁରା ଧ୍ୟାନ ଦେଲେ ଏକା ମିଲ୍ସି ଛତି ଦେଖ। ଆରୁ ବି ଇଆଡ଼େ ଦିଶୁଥିଲା ଏଇଟା ଏଇ ଭଣାକେ ପୁରା ଦେଖବାର୍ ପଡ଼୍ବା ଦେଖ, ଏଇଟା ଛଅଟା ମିଳିଲାନ ଏଇନେ। ତାପରେ ଇ ତର ତର ଆରୁ ବି ଦେଖବାର୍ ପଡ଼୍ବା, ଇଆରେ ବି ଫୁଟ୍ସି ଛତି। ତ ଏଇଟା ଦେଖ ବୋଲେ ଜାଣି କାନି ପରେ, ଏଇଟା ଅଛି ପଥର, ଇଟା ଅଛି ଛତି, ଏ ପୁରା କଷି ଅଛି ତେଲ ବୁଢ଼ା ନି ହେବା ତେଲ, ଆଉ ପଥର ସାଙ୍ଗେ ନି ପୁରା ମ୍ୟାଚିଂ ହେଇଯାସି। ତ ଦେଖ ଗୋଟେ ଗଛ ନା ଏତେ ଛତି ହେଇଛି ଦେଖ, ଏଇଟା ଏଇଟା ହେଉଛି ବଡ଼ ବଡ଼ଟା, ଏଇଟା ହେଉଛି ଛୋଟଟା, ଏଇଟା କଷିଟା ଦେଖ, କଷିଟା ଭିତରେ ନିକେ ପୁରା ଏନ୍ତା ଭିତରେ ପହଁରା ବାହାରବା, ଏଇଟା ଦେଖ ପୁରା ପହଁରା। ଆଉ ଯେନ୍ଟା ବଡ଼ଟା ମାନେ ବୁଢ଼ାଟା, ତ ବୁଢ଼ାଟା ଇନେ ନି ଦିଶ୍ବା, ଇଟା ଜୁହାନ ଅଛି ତାହେଲେ ବୁଢ଼ା ନି ହେବା ତାହେଲେ। ଆଉ ଯେନ୍ଟା ବୁଢ଼ା ଦିଶି ନିକେ ଭିତରେ ଇଟା ନିକେ ପୁରା କଲା ହେଇଯାସି। ତ ସେଟା ତୁରା ହେଲେ ବି ଏତେ ଭଲ ନି ଲାଗେ, ଆଉ ଏଇଟା ପୁରା ମସ୍ତ ଲାଗ୍ବା ଯେନ୍ଟାକି ପହଁରା ପହଁରା ହେଇଥିବା ବେଲେ। ଏତେ ତ ମିଳିଗଲାନ, ଆଉ ଗୋଟେ ଦୁଇଟା ଗଛ ଦେଖମା ବେଲେ ରନ୍ଧି ହେଇଯିବା। ଆଉ ଇଟା ନିକେ ପୁଟୁ ଛତିକି ନିକେ ଆଲୁ ସାଙ୍ଗେ ପୁରା ଝୁଲ୍ କରାସି, ପୁରା ମସ୍ତ ଲାଗ୍ସି। ଆଉ ଇନେ ତ ଆର୍ ନୁଡ଼ିଲେ ବି ଏନି ମିଳିବା, ଯେତେ ଫୁଟିଥିଲା ସେତେ ଏକା ମିଳିଲା, ବାକି ଆଉ ଗୋଟେ ଦୁଇଟା ଗଛ ଦେଖମା ଆଉ ନୁଡ଼ମା। ତ ଏଇଟା ଦେଖ ଖୁଡ଼ା ଟି ବାହାରି ଯାଇଥିଲା ଦେଖ ସ୍ପେଶାଲ, ତ କେତେ ହେବା ଦେଖ। ତ ଇଠି ଅଧା ହେଇଛେ ବେଲେ ଆଉ ଏତେ ହେଇଗଲେ ରନ୍ଧି ହେଇଯିବା। ତ କୋସିସ୍ କର୍ମା ଗୋଟେ ଦୁଇଟା ଗଛ, ଏସେନ୍ ତ 11:30 ହେଇଗଲାନ, ତ ଅନ୍ୟ ବି କାମ ନି କରିବି, 5-10 ମିନିଟ୍ ଟିକେ ବୁଲ୍ମା ଆଉ ଦେଖ୍ମା। ତ ଫାଇନାଲି ବାଜିଲା ଦିନର 12, ଆଉ ମୁଇଁ ନେଇ ଆସିଛେ ହଲ୍। ଆଉ କେନ୍ତା ଖରା ହେଉଛେ ଦେଖ ବୋଲି, ଆଜି ଖରା ଦିଶୁଛେ, 4-5 ଦିନ ବାଦ ଆଜି ଖରା ହେଉଛେ, ଆଉ ହଲ୍ ମସ୍ତ ଚଲୁଛନ୍ ଦେଖ ବୋଲି। ଦେଖ ଏଇଟା ଏଇଟା ପଡ଼ୁଛି ଉଡ଼ୁଛେ, ଏଇଟା ପଡ଼ୁଛି ଉଡ଼ୁଛେ, ବାକି ଦେଖ ସୂର୍ଯ୍ୟ ଦେଖ।
ପୁରା ଆଜି ଏକ ପ୍ରକଟ ହେଇଛନ୍, ଆଉ ଆଜି ଖରା କରୁଛି ବୋଲେ ମସ୍ତ ଲାଗୁଛି। ବାକି ଲଗାତାର ବର୍ଷା ହେଇଯାଇଛି, ସେଥିଲାଗି ଟିକେ ଚାଷବାସ ନେଇ ଟିକେ ପ୍ରୋବ୍ଲେମ୍ ହେଉଛି। ଯେନ୍ଟାକି ଦେଖ ଏନ୍ତା ଆମକୁ ଏଇଟା ଯଦି ବତ୍ରି ପତର ପଲା ପକାମୁ ବୋଲେ ବି ନେଇପାରେ, କି ଅଛରା ପଲା ପକାମୁ ବୋଲେ ବି ନେଇପାରେ। ଦେଖ ମ୍ୟାଟ୍ ପୁରା ଘାସି ହେଉଛି, ମାଡ଼ିଦେଲେ ଛୋଟା ଚାଷୀମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ବୋଲେ ଯେନ୍ ଦିନ ବର୍ଷା ଷ୍ଟାର୍ଟ ହେଇଛି ସେଦିନୁ ତାପରେ ଡେଲି ଅଛରେ ଅଛରେ ବୁଝିଛି, ତାପରେ ଅଧିକା ଏକା ପାନି ଆସବାର, ଅଧିକା ପାନ୍ ଆସିଲେ ଅଛରା ପଲା ବି ଜାଗା ଜାଗା ହେଇଯାଇତା, ବୋଇଥିଲେ ପାନ୍ ପୁନା ଲଗେଇକରି ପକାବାର ପଡ଼ୁଛି ଅଛରା ପଲା। ବାକି ହଲ୍କେ ଢିଲ୍ବା ଆଉ ନେବା ଘର୍କେ, ତ ଫାଇନାଲି ମୁଇଁ ହଲ୍ ବାନ୍ଧିକରି ଆସିଛେ ଆମର୍ ବେହାଲି ଆଡ଼େ। ଆଉ ଯେନ୍ ତଲ୍ ଆଡ଼େ ଯେନ୍ ପୁଡ଼ୁଛନ୍ତି ସେ ରେଙ୍ଗାଲ ଗଛ ତେଲ ବାହାରୁଥିଲା, ତ ଅଧା ବାହାରିଥିଲା, ତ ମୁଇଁ ଭାବ୍ନି କି ଆଗଡ଼ ଆର୍ ଗୁଟେ ଦୁଇଟା ଗଛ ଦେଖ୍ମା ବୋଇନି। ତ ଇଟା ଦେଖ, ଇଟା ଗୋଟେ ରେଙ୍ଗାଲ ଗଛ ଅଛେ, ଆଉ ଇନେ ବି କ୍ଷତି ଫୁଟିଥିଲା। ଦେଖ ଏତେ ଭିତରୁ ହେନୁକରି ଇଟା ଏତେ ଦୂର କ୍ଷତି ଫୁଟିଥିଲା, ଆଉ ଏତେ ଦୂର କେତେ କ୍ଷତି ବାହାରିଲା, ଦେଖ ଏତେ କ୍ଷତି ବାହାରିଲା। ଏଇଟା ପୁରା ରନ୍ଧେଇଯିବା ବୋଲେ ତ ଦିନଟେ ଚଲିଯିବା। ବାକି ଇଟା ନିକେ ପୁରା ଉପରେ ଉପରେ ପଡ଼ିଥିଲା ନ, ଏଇଟା ମୁଁ ଭାବିନିଥିଲି କି ଇନେ ବି ଫୁଟିଥିବା ବୋଲି। ଆର୍ ଫେର୍ ଗୋଟେ ଅଛି ତାହେଲେ ଦେଖ, ଏଇଟା ପୁରା ଏନ୍ତା ପଡ଼ିଥିସି ଏଇଟା ଉପରେ ଉପରେ। ବାକି ଏତେ ଦୂର ପୁରା ସବୁ ନିକେ ସବୁ ତୁଷି ଦେଇଛେ ଏତେ ଦୂର, ଆଉ ଏତେ ଦୂର ଏଇଟା ତୁଷିଲା ବାଦ ଏଇଟା ଏତେ କ୍ଷତି ବାହାରିଛେ। ବାକି ଟାଇମ୍ ବି ହେଇଗଲାନ, ତ ଯିମା ଘରକେ।